ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି କାର୍, ମୋଟରସାଇକେଲ ଓ ଇଞ୍ଜିନ୍ ବନେଇବା ବାଲା ଜର୍ମାନ କମ୍ପାନୀ BMW ବିଷୟରେ, ଯିଏ ଆଜକୁ ପ୍ରାୟ 100 ବର୍ଷ ପୂର୍ବରୁ ଅସ୍ତିତ୍ୱକୁ ଆସିଥିଲା। ଏହି କାର୍ କମ୍ପାନୀକୁ ସାଧାରଣତଃ ଦାମୀ ଲକ୍ଜରୀ କାର୍ ପାଇଁ ଜଣାଯାଏ। ତା ସହିତ ଏ କମ୍ପାନୀ ରୋଲ୍ସ ରଏସ୍ ଓ ମିନି ବ୍ରାଣ୍ଡର କାର୍ ମଧ୍ୟ ନିର୍ମାଣ କରେ। BMW ସେହି ପ୍ରସିଦ୍ଧ କମ୍ପାନୀମାନଙ୍କ ସହ ସାମିଲ ଅଟେ, ଯେଉଁମାନଙ୍କୁ ୱାର୍ଲଡ ୱାର୍ ସମୟରେ ମୋଟରସାଇକେଲ ଓ କାର୍ ନିର୍ମାଣରେ ପ୍ରତିବନ୍ଧ ଲଗାଯାଇଥିଲା ଓ ସେହି ସମୟରେ ଏ କମ୍ପାନୀ ସାଇକେଲ ଓ ରୋଷେଇ ଉପକରଣ ଆଦି ବହୁ ଜିନିଷ ନିର୍ମାଣ କଲା। କିନ୍ତୁ ଏମିତି ଏକ ସମୟ ଆସିଲା, କମ୍ପାନୀ ବିକ୍ରି ହୋଇଯିବା ପରିସ୍ଥିତିର ସମ୍ମୁଖୀନ ହେଲା। ତ ଫ୍ରେଣ୍ଡସ୍, କାଳ ବିଳମ୍ବ ନ କରି ଚାଲନ୍ତୁ ଜାଣିବା BMWର କଷ୍ଟଭରା ଯାତ୍ରା ବିଷୟରେ। ଫ୍ରେଣ୍ଡସ୍, BMWର ଫାଉଣ୍ଡରଙ୍କ ନାମ କାର୍ଲ ଫ୍ରେଡରିଚ୍ ରାପ୍ ଅଟେ, ଯାହାଙ୍କ ଜନ୍ମ 24 ସେପ୍ଟେମ୍ବର 1882କୁ ଜର୍ମାନୀରେ ହୋଇଥିଲା। ଆଗକୁ ଯାଇ ସେ ମେକାନିକାଲ ଇଞ୍ଜିନିୟର ମଧ୍ୟ ହେଲେ। ପରେ 1918ରେ ସେ କାର୍ଲ ରାପ୍ ମୋଟର ଏନୱେର୍କ ନାମକ ଏକ କମ୍ପାନୀ ଖୋଲିଲେ, ଯେଉଁ କମ୍ପାନୀରେ ମୁଖ୍ୟତଃ ଏୟାରକ୍ରାଫ୍ଟ ଓ ଯାନବାହନର ଇଞ୍ଜିନ୍ ବନାଯାଉଥିଲା। କିଛି ବର୍ଷ ପରେ ପ୍ରଥମ ବିଶ୍ୱଯୁଦ୍ଧ ମଧ୍ୟ ଆରମ୍ଭ ହୋଇଗଲା ଓ ସେହି ସମୟରେ ଏରୋ ଇଞ୍ଜିନ୍ର ଡିମାଣ୍ଡ ମଧ୍ୟ ବଢ଼ିଗଲା। ସେହି ଡିମାଣ୍ଡକୁ ପୂରା କରିବା ପାଇଁ ସେ 7 ମାର୍ଚ୍ଚ 1916କୁ ଦୁଇ କମ୍ପାନୀକୁ ମିଶାଇ ଏକ ନୂଆ କମ୍ପାନୀ ପ୍ରସ୍ତୁତ କଲେ, ଯାହାର ନାମ ସେ ବାଭାରିଆନ୍ ମୋଟର ୱାର୍କସ୍ ରଖିଲେ ଓ ଏହାକୁ ଆମେ ସର୍ଟରେ BMW ନାମରେ ଜାଣୁ। BMWର ପ୍ରଥମ ପ୍ରଡକ୍ଟ BMW 3A ନାମକ ଏକ ଏୟାରକ୍ରାଫ୍ଟ ଇଞ୍ଜିନ୍ ଥିଲା, ଯାହାର କ୍ୱାଲିଟି ଏତେ ଜବରଦସ୍ତ ଥିଲା କି ଏହା ମିଲିଟାରୀମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା ଓ BMWକୁ ମିଲିଟାରୀମାନଙ୍କ ଦ୍ୱାରା ଏକ ବଡ଼ ଅର୍ଡ଼ର ମିଳିଗଲା। କିନ୍ତୁ 1918ରେ ୱାର୍ଲଡ ୱାର୍ ସରିଯିବା ପରେ ସିଚୁଏସନ୍ କିଛି ଏମିତି ହେଲା କି BMWକୁ ଏରୋ ଇଞ୍ଜିନ୍ ବନେଇବା ବନ୍ଦ କରିବାକୁ ପଡ଼ିଲା। ଏଥିପାଇଁ BMW କ୍ଷେତରେ ୟୁଜ୍ କରାଯାଉଥିବା ପମ୍ପ, ବସ୍ ଓ ଟ୍ରାକ୍ଟର ଇଞ୍ଜିନ୍ ଭଳି ବହୁ ଜିନିଷ ତିଆରି କରିବା ଆରମ୍ଭ କଲା। 1923ରେ BMW motorcycle ବି ବନେଇବା ଆରମ୍ଭ କରିଦେଲା ଓ ଏହି କମ୍ପାନୀର ପ୍ରଥମ ସଫଳ ମୋଟରସାଇକେଲ R32 ଥିଲା। 1928ରେ BMW automobile ୱିର୍କ ନାମକ ଏକ କମ୍ପାନୀକୁ କିଣି କାର୍ ପ୍ରଡକ୍ସନ୍ ମଧ୍ୟ ଆରମ୍ଭ କରିଦେଲା ଓ ଏହି କମ୍ପାନୀର ପ୍ରଥମ କାର୍ BMW 3/15 launch କରାଗଲା। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ସମୟରେ କମ୍ପାନୀ ପୁଣି ଏରୋ ଇଞ୍ଜିନ୍ ବନେଇବା ଆରମ୍ଭ କଲା। କିନ୍ତୁ ଏହି ସମୟରେ ତାଙ୍କ ବହୁ ଫ୍ୟାକ୍ଟ୍ରି ଉପରେ ବମ୍ ପକାଗଲା, ଆଉ କିଛି ଫ୍ୟାକ୍ଟ୍ରିକୁ ସୋଭିଏତ ସରକାର ଜବତ କରିନେଲେ ଓ ତାଙ୍କ କମ୍ପାନୀ ଉପରେ ମୋଟରସାଇକେଲ ଓ କାର୍ ବନେଇବାକୁ ନେଇ ପ୍ରତିବନ୍ଧ ଲଗେଇ ଦିଆଗଲା। କିନ୍ତୁ ଏହାପରେ ବି ସେ ହାର ନ ମାନି ରୋଷେଇ ଉପକରଣ ଓ ସାଇକେଲ ଭଳି ଅନେକ ଜିନିଷ ବନେଇବା ଆରମ୍ଭ କଲେ। 1947ରେ BMW ପୁଣି ଥରେ ମୋଟରସାଇକେଲ ବନେଇବା ପାଇଁ ପରମିସନ୍ ହାସଲ କଲା ଓ 1948ରେ R24 ମଡେଲର ଏକ ମୋଟରସାଇକେଲ ଲଞ୍ଚ କଲା। କିନ୍ତୁ କାର୍ ବନେଇବା ଉପରେ ଏବେ ବି ବ୍ୟାନ୍ ଲଗାଯାଇଥିଲା। କିନ୍ତୁ 1951ରେ କାର୍ ବନେଇବା ପରମିସନ୍ ବି ମିଳିଗଲା ଓ BMWର କାର୍ 501 ଲଞ୍ଚ କରାଗଲା। କିନ୍ତୁ BMWର କାର୍ ବହୁ ଦାମୀ ଥିଲା, ଯାହାଫଳରେ 1954 ପର୍ଯ୍ୟନ୍ତ BMWର ଇନକମ୍ର ସୋର୍ସ କେବଳ ମୋଟରସାଇକେଲ ହିଁ ଥିଲା। ତଥାପି 1955 ପର୍ଯ୍ୟନ୍ତ BMW ନିଜ ପ୍ରଫିଟ୍କୁ ଛାଡ଼ି 10,000 କାର୍ ବିକ୍ରି କଲା। କିନ୍ତୁ ଏହା ଫଳରେ କମ୍ପାନୀକୁ ବହୁ କ୍ଷତି ସହିବାକୁ ପଡ଼ିଲା ଓ 1960 ବେଳକୁ BMW ବିକ୍ରି ହେବା ସ୍ଥିତିକୁ ଆସିଯାଇଥିଲା। କିନ୍ତୁ 1961କୁ BMWର 1500 ମଡେଲର କାର୍କୁ ଲଞ୍ଚ କରାଗଲା, ଯିଏ କମ୍ପାନୀକୁ ବଞ୍ଚେଇବାରେ ସାହାଯ୍ୟ କଲା ଓ ଏହାକୁ ସ୍ପୋର୍ଟସ୍ କାର୍ ରୂପରେ ଲୋକମାନେ ଖୁବ୍ ପସନ୍ଦ କଲେ ଓ ଏହିପରି ଭାବରେ କମ୍ପାନୀ ସଫଳତାର ଶୀର୍ଷରେ ପହଞ୍ଚିଲା। ଆଗକୁ ଯାଇ 1954ରେ BMW British ରୋଭରକୁ କିଣିନେଲା, ଯେଉଁଥିରେ ସେହି ସମୟରେ ଲ୍ୟାଣ୍ଡ ରୋଭର ବି ସାମିଲ ଥିଲା। କିନ୍ତୁ ଏ ଡିଲ୍ BMW ପାଇଁ କ୍ଷତି ସାବ୍ୟସ୍ତ ହୋଇଥିଲା। କିଛି ଦିନ ପରେ BMW ଏହି କମ୍ପାନୀକୁ ଫୋର୍ଡକୁ ବିକ୍ରି କରିଦେଲା। 1998ରେ BMW rolls ରଏସ୍ର ଲୋଗୋ ଓ ନାଁକୁ କିଣିନେଲା ଓ 2003ରେ ରୋଲ୍ସ ରଏସ୍ର ପୁନର୍ଗଠନ ପରେ BMWର ଓନରସିପ୍ରେ ରୋଲ୍ସ ରଏସ୍ ଫ୍ୟାଣ୍ଟମ୍ ରିଲିଜ୍ କରାଗଲା। 2004ରେ ହୋଣ୍ଡା, କାୱାସାକି, ୟମା ଓ ସୁଜୁକି ଆଦିର ନିଖୁଣତାକୁ ଧ୍ୟାନରେ ରଖି BMW K12 ନାମକ ଏକ ସ୍ପୋର୍ଟସ୍ ବାଇକ୍ ଲଞ୍ଚ କଲା। ଆଉ ପୁଣି 2011ରେ ଇଲେକ୍ଟ୍ରିକ୍ କାର୍ସ ଡିଜାଇନିଂ ଓ ମ୍ୟାନୁଫ୍ୟାକ୍ଚରିଂ ପାଇଁ ବିଏମ୍ଡବ୍ଲ୍ୟୁର ସବ୍ ବ୍ରାଣ୍ଡ BMW I ବନାଗଲା ଓ 2016 ପର୍ଯ୍ୟନ୍ତ BMW i3 ମଡେଲର 50,000 କାର୍ ବିକ୍ରି କରାଯାଇଥିଲା, ଯାହା ଗ୍ଲୋବାଲ୍ ସେଲ୍ସ ମାମଲାରେ ବହୁତ ବଡ଼ କଥା ଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ବିଏମ୍ଡବ୍ଲ୍ୟୁର କାହାଣୀ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।